ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତଙ୍କର ଶିବକଳ୍ପ ବା ନବଘଣ୍ଟ ନିର୍ଘଣ୍ଟ ଗୋଟିଏ ପଦ ନେବା। ବିଚିତ୍ର କଥା, ଆମେ ସମସ୍ତେ ଭାବୁଛେ ଠାକୁରଙ୍କୁ ଡାକିଲେ ଆମର ଆୟୁଷ ବଢ଼ିଯିବ ଏବଂ ଆମକୁ ଧନ ପ୍ରାପ୍ତି ହେବ। ପୂର୍ବ ଏପିସୋଡ଼ରେ ଆମେ ବିଚାର ଆଲୋଚନା କରିଥିଲେ, ଠାକୁରଙ୍କୁ ଯିଏ ଡାକିବ ସେ ଖାଇବାକୁ ମଧ୍ୟ ପାଇବନି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଭକ୍ତ ରାମଦାସକୁ କହିଛନ୍ତି, ରାମ, କଳିଯୁଗର ଶେଷ ସମୟରେ ଯିଏ ଅଧିକା ପାପ କରିବ ତାର ଆୟୁଷ ଅଧିକା ହେବ ଏବଂ ତାରି ଘରେ ହିଁ ଲକ୍ଷ୍ମୀ ବାସ କରିବେ। ଏକଥା ମୁଁ କହୁନି, ମହାପୁରୁଷ କହିଛନ୍ତି କଳିଯୁଗରେ ଯିଏ ଅନ୍ୟାୟ କରିବ ସେ ଭଲରେ ରହିବ, ଯେଉଁ ନ୍ୟାୟରେ ରହିବ ସେ ସବୁଠାରୁ ଖାଇବାକୁ ମଧ୍ୟ ପାଇବନି, ବହୁତ ଦୁଃଖ କଷଣ ତା ଉପରେ ପଡ଼ିବ। ଏଇଟା ଓଲଟା କଥା। ଆମେ ସମସ୍ତେ ଏଇଟା ଭାବୁଛେ ଠାକୁରଙ୍କୁ ଡାକିଲେ ସୁଖରେ ରହିବା ବା ଶାନ୍ତିରେ ରହିବା। ନା, ମହାପୁରୁଷ କହୁଛନ୍ତି ଅନ୍ୟାୟ କଲେ, ଅବିଚାର କଲେ କଳିର ଶେଷ ସମୟରେ ସୁଖରେ ରହିବ, ତାର ଧନ ଅଧିକା ହେବ, ତା ଘରେ ଲକ୍ଷ୍ମୀ ବାସ କରିବ। କେଉଁ ଶାସ୍ତ୍ରରେ କହିଲେ? ନା, ଶିବକଳ୍ପ ବା ନବଘଣ୍ଟ ନିର୍ଘଣ୍ଟରେ। ଭକ୍ତ ରାମକୁ ଅଚ୍ୟୁତ କ'ଣ କହୁଛନ୍ତି? ଶୁଣ ରାମଚନ୍ଦ୍ର ଗୁପତ ବିଚାର କଳି ଆଗମ ପ୍ରମାଣ, ପୂର୍ବର ଘଟଣା ଯାହା ହୋଇଅଛି କେ କହିପାରିବ ଆନ। କହିଲେ, ହେ ରାମ, ଏସବୁ ପୂର୍ବର ବିଧିବିଧାନ ଲେଖା ହେଇକି ଅଛି, ତାକୁ କେହି କାଟି ପାରିବେ ନାହିଁ। ଯେମିତି କପାଳ ଲେଖନ କେ କରିବ ଆନ, କପାଳରେ ଯାହା ଲେଖା ହେଇଛି ତାକୁ କିଏ କାଟି ପାରିବ? ସେମିତି ଏ ଯୁଗ ଅବତାରର ବା ଏ ଯୁଗର କ'ଣ ଘଟିବ ତା ଆଗରୁ ଲେଖା ହେଇକି ଅଛି, ତାକୁ କେହି କାଟି ପାରିବେ ନାହିଁ। ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛି ଧାତା, କର୍ମ ବାମ ହେଲେ କଳ୍ପନା ଗାସିବ, ପ୍ରକୃତି କାଟିବ ଚିତା। ଅଚ୍ୟୁତ କହୁଛନ୍ତି, ହେ ରାମ, ମୁଁ କହୁଛି ବୋଲି ତୁ ଭାବେ ନା, ବିଧାତା ଆଦ୍ୟରୁ ଏକଥା ଲେଖିକି ଅଛି। ଯେତେବେଳେ କର୍ମ ବାମ ହେଲେ କଳ୍ପନା ଆସିବ, ପ୍ରକୃତି କାଟିବ ଚିତା। ମଣିଷ ଯେତେବେଳେ ଅବାଟକୁ ଯିବ ତାକୁ ସଂସାରରେ କେହି ପାରିବେ ନାହିଁ। କେବଳ ପାରିବ କିଏ? ନା, ପ୍ରକୃତି ହିଁ ତାଙ୍କୁ ସଂହାର କରିବ, ପଞ୍ଚଭୂତ ହିଁ ସେମାନଙ୍କୁ ସଂହାର କରିବ। ତାଙ୍କୁ କେହି ସଂସାରରେ ଗାଲୁଆଙ୍କୁ କେହି ପାରିବେ ନାହିଁ। ତାଙ୍କୁ ପ୍ରକୃତି କାଟିବ ଚିତା, ପ୍ରକୃତି ବ୍ୟତୀତ ସଂସାରରେ ସେମାନଙ୍କୁ କେହି ପାରିବେ ନାହିଁ। ପୁଣି କ'ଣ କହିଲେ? ଆଶ୍ୱାସନା ବାଣୀ ସରଧାରେ ଭଣି, ସମଭାବ ଚିତ୍ତ ରଖ, ଗୁରୁ ଅପରାଧୀ ଏ ଯୁଗେ କରିବେ, ଶେଷରେ ହେବେ ବିମୁଖ। କହିଲେ ଆଶ୍ୱାସନା ବାଣୀ ସରଧାରେ ଭଣି, ସମଭାବ ଚିତ୍ତ ରଖ। ହେ ରାମଚନ୍ଦ୍ର ବା ହେ ରାମ, ସମସ୍ତିକି ତୁ ଆଶ୍ୱାସନାରେ ଦବୁ, ଭଲ କଥା କହିବୁ, ସମଭାବେ ଚିତ୍ତ ରଖ, ନିଜ ହୃଦୟକୁ ସମସ୍ତଙ୍କ ସମାନ ଭାବରେ ଦେଖେଇବୁ। ଏ କଳିଯୁଗରେ, କଳିର ଶେଷ ସମୟରେ ଅନେକ ଗୁରୁ ଅପରାଧୀ ଏ ଯୁଗେ କରିବେ, ଶେଷରେ ହେବେ ବିମୁଖ। ସମସ୍ତେ ଗୁରୁ ଅପରାଧ କରିବା ପାଇଁକି ଆଗେଇ ଯିବେ, ଗୁରୁଙ୍କୁ କେହି ସମ୍ମାନ ଦେବେ ନାହିଁ। ଗୁରୁଙ୍କ ଗୁରୁଦ୍ରୋହୀ, ମୁଖ୍ୟତଃ ଗୁରୁଦ୍ରୋହୀ କଳିଯୁଗରେ ଅନେକ ହେବେ। ପୁଣି କ'ଣ କହୁଛନ୍ତି? ପ୍ରତି ଉଦୟରେ ବ୍ରହ୍ମ ବଧ କରେ ଯେଉଁ ପ୍ରାଣୀ ଏ ସଂସାର। ଯିଏ ସଦା ସର୍ବଦା ବ୍ରହ୍ମବଧ କଲା, ଅନ୍ୟକୁ କଷଣ ଦେଲା, ପାପ କଲା, ଏ ସଂସାରରେ କ'ଣ ହବ? ତାହାର ଆୟୁଷ ଅଧିକା ହୋଇବ, ଲକ୍ଷ୍ମୀ ଥିବେ ତାର ଘରେ। କହିଲେ ଯେଉଁମାନେ ଗୁରୁଦ୍ରୋହୀ, ଯେଉଁମାନେ ବ୍ରହ୍ମବଧକାରୀ, ଯେଉଁମାନେ ମାୟାବୀ, ଯେଉଁମାନେ କପଟି, ସେମାନଙ୍କର କଳିଯୁଗରେ ଆୟୁଷ ଅଧିକା ହେବ ଏବଂ ତା ଗୃହରେ ଲକ୍ଷ୍ମୀ ବାସ କରିବେ। ପୁଣି କ'ଣ କହିଲେ? ଦାନ ପୁଣ୍ୟ ଜାତ ଜାତ କରେ ନାହିଁ, ସଭାରେ ଟେକିବେ ମୁଣ୍ଡ। ଯାହାର ଦାନ ନାହିଁ, ଧର୍ମ ନାହିଁ, ନୀତି ନାହିଁ, ନିୟମ ନାହିଁ, ସେମାନେ କ'ଣ କରିବେ? ସଭାରେ ବସି ବହୁତ ବଡ଼ ବଡ଼ କଥା କହିବେ, ଜ୍ଞାନୀ ବୋଲାଇବେ, ମୁଣ୍ଡ ଟେକିବେ, କହିବେ ଆମେ ଯାହା କହୁଛୁ ଏଇଟା ବେଦର ଗାର, ଏକଥା ଭୁଲ ନୁହଁ। ଆଗ କୁଆ ହୋଇ ଫୁଟୁକି ମାରିବେ, ଜ୍ଞାନୀକି କହିବେ ଭଣ୍ଡ। ସେ ସମୟରେ ବିବେକୀ ଲୋକମାନେ, ବିବେକୀ ଲୋକମାନଙ୍କୁ ଭଣ୍ଡ ବୋଲି କହିବେ। ଏଇ ଯେଉଁ ମୂର୍ଖ ଅଜ୍ଞାନୀ ବୁଲା, ଏମାନେ ଜ୍ଞାନୀ ହେବେ ଏବଂ ଯେଉଁମାନେ ପାପ କରିବେ ତାଙ୍କର ଧନ ବଢ଼ିବ, ତାଙ୍କ ଗୃହରେ ଲକ୍ଷ୍ମୀ ବାସ କରିବ ବୋଲି ମହାପୁରୁଷ ଆମକୁ ଚେତନା ଦେଇଛନ୍ତି। କିନ୍ତୁ ଇଏ ଧନ ଚିରସ୍ଥାୟୀ ଧନ ନୁହଁ, ଇଏ କ୍ଷଣସ୍ଥାୟୀ। ମହାପୁରୁଷ କହିଛନ୍ତି ସେଇ କଥା, ପୋତା ଧନ ତକ ବାସୁକି ହରିବ ଦେଖିବ ବେନି ନ। ଏ ଯେଉଁ ପେଟକୁ ମାରି ଯେଉଁ ଧନ ରଖିଥିବେ, ଏ ଧନ ଦିନେ ମାଟିରେ ମିଶିଯିବ। ଏବଂ ଏମାନଙ୍କୁ, ଏ ଯେଉଁ ଦୁଷ୍ଟ ଲୋକଙ୍କୁ କେବଳ ସେଇ ପ୍ରକୃତି ହିଁ, ପଞ୍ଚ ମହାଭୂତ ହିଁ ବିଚାର କରିବେ, ତା ବ୍ୟତୀତ ଆଉ ସଂସାରରେ କେହି ତାଙ୍କୁ ପାରିବେ ନାହିଁ। ଏହା କେତେ ସତ୍ୟ ଆପଣମାନେ ବର୍ତ୍ତମାନ ଅନୁଭବ କରନ୍ତୁ, ଅନୁତାପ କରନ୍ତୁ। ଯେଉଁମାନେ ମାୟାବୀ, କପଟି, ଦୁରାଚାରୀ, ଏମାନେ କହୁଛନ୍ତି ଆମେ ହେଉଛୁ ଜ୍ଞାନୀ। କିନ୍ତୁ ଜ୍ଞାନୀ ଲୋକ, ବିବେକୀ ଲୋକମାନେ ବର୍ତ୍ତମାନ ନିଜର ଲୁଚିକି ସେମାନେ ରହିବାକୁ ଚେଷ୍ଟା କରୁଛନ୍ତି। ଏହା କେତେ ସତ୍ୟ, କେତେ ମିଥ୍ୟା, ଏ ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।